ଗାଁକୁ ବାହାରୁ କେହି ଅତିଥି ଆସିଲେ ପାଛଟି ଅଣାଯାଏ। ଅତିଥିଙ୍କ ପାଦ ଧୋଇ ବନ୍ଦାପନାର ବିଧି ପାଳନ୍ତି ଗ୍ରାମବାସୀ। ପ୍ରତ୍ୟେକ ଘର ଆଗରେ ତୁଳସୀ ଚଉରା ଓ ଘର ଆଗରେ ପୂର୍ଣ୍ଣକୁମ୍ଭ ଗ୍ରାମବାସୀଙ୍କୁ ସୁସଂସ୍କୃତିରେ ଦେଇଥାଏ ପରିଚୟ। ବେଶ ପରିଷ୍କାର ପରିଚ୍ଛନ୍ନ ଏହି ଗାଁରେ ପ୍ରତିଦିନ ସଂକୀର୍ତ୍ତନ ସାଙ୍ଗକୁ ଆୟୋଜିତ ହୋଇଥାଏ ସତ୍ସଙ୍ଗ। ଏଭଳି ସଂସ୍କୃତି ଓ ଚଳଣୀଙ୍କୁ ନେଇ ଗତିଶୀଳ ହେଉଥିବା ଏହି ଗାଁଟି ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତର ତୁଳସୀନଗର। ଶୁଦ୍ଧ ବିଚାରରେ ତୁଳସୀ ଭଳି ମହକିତ ତୁଳସୀନଗରରେ ଶତ ପ୍ରତିଶତ ସଫଳ ହୋଇଛି ନିଶା ନିବାରଣ। ଏହା ସମ୍ଭବ ହୋଇଛି ନିକଟରେ ଥିବା ଆରଣ୍ୟକ ଗାୟତ୍ରୀ ସେବାଶ୍ରମର ପୋଷ୍ୟଗ୍ରାମ ଅଭିଯାନ ଫଳରେ। ସେବାନିବୃତ୍ତ ଇତିହାସ ପ୍ରଫେସର ବୃନ୍ଦାବନ ମିଶ୍ରଙ୍କ ପ୍ରେରଣା ଓ ମାର୍ଗଦର୍ଶନରେ ଲୋକେ ନିଜ ନିଜର ଖରାପ ଗୁଣକୁ କରିଦେଇଛନ୍ତି ଦାନ। ପ୍ରଫେସର ମିଶ୍ର କହନ୍ତି ଏହି ଗାଁ ହୋଇଛି ମଦମୁକ୍ତ ଓ ସୁସଂସ୍କୃତି ସମ୍ପନ୍ନ। ଭଲ ପରିବେଶରେ ରହିବାର ଶିକ୍ଷା ଆମକୁ ଏଭଳି ସ୍ଥିତିକୁ ଆଣିଛି ବୋଲି କହିଛନ୍ତି ଗ୍ରାମବାସୀ। ଯେତେବେଳେ ଏଠିକି ବସତି ସ୍ଥାପନ କରିବା ଆରମ୍ଭ କଲେ ସେତେବେଳଠୁ ଆମେ ଆଙ୍କ ସହିତ ସମ୍ପର୍କରେ ଅଛୁ। ଆଙ୍କର ସଂସ୍କୃତିକି କେମିତି ଏମାନେ ମଦମୁକ୍ତ ହେବେ, କେମିତି ଏମାନେ ସୁସଂସ୍କୃତ ହେବେ, ଏମାନଙ୍କ ଭିତରେ ନୈତିକତାର ଉନ୍ନତି ହେବ, ସ୍ୱାବଲମ୍ବୀ ହୋଇପାରିବେ, ଏ ଚେଷ୍ଟା କରୁଛୁ ଆମେ। ଏଠି ଆଜ୍ଞା ମଦ ପାଣି ଏତେ ପିଆପି କରୁନୁ, କରୁଛନ୍ତି ତଥାପି ଆମ ଭାଇମାନେ ବହୁତ ନିଶାରେ ରହିକି ଦଡ଼ ପଳେଇକି କେବେନ୍ତି ଅନ୍ୟ ଜାଗାରେ କେଉଁ ରାସ୍ତାଘାଟରେ ଶୋଉନାହାନ୍ତି। ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ ସଚେତନ ହେଉଛନ୍ତି। ମଦ ବି ଏତେ ଆମେ ପିଉନୁ ବା ପିଇବା ଲୋକ ବି ଏଇ ଗାଁରେ ଏତେ ନାହିଁ, ସେଥିପାଇଁ ଆମକୁ ଏବେ ଭଗବାନଙ୍କ କୃପାରେ ଭଲରେ ଅଛୁ। ଦୁଇପଟେ ଜଙ୍ଗଲ, ମଝିରେ ତୁଳସୀ ନଗରକୁ ଲମ୍ବିଛି ସରୁ ଏକ ଅଣଓସାରିଆ ରାସ୍ତା। ଏହି ଗାଁରେ ମୋଟ 20 ଆଦିବାସୀ ସୌରା ପରିବାରର 200 ଲୋକ ବସବାସ କରନ୍ତି। ଗାଁ କଳିର ଗାଁରେ ସମାଧାନ ହେବା ସହିତ ତିଷ୍ଠି ରହିଛି ଭାଇଚାରା। ଲୋକେ ପରସ୍ପରକୁ ସହଯୋଗ କରି କରିଥାନ୍ତି ଜୀବିକା ନିର୍ବାହ। 12 ବର୍ଷ ପୂର୍ବରୁ ଗାଁଟି ପାହାଡ଼ ଉପରେ ଥିଲା। 12 ବର୍ଷ ତଳୁ ସେମାନେ ସମତଳ ନିମ୍ନ ଅଞ୍ଚଳକୁ ଉଠି ଆସିଛନ୍ତି। ବିଜୁଳି, ସଡ଼କ, ପାଣି ସମସ୍ୟା ଥିବାବେଳେ ସୋଲାର ଲାଇଟ୍ ସଂଯୋଗ ଦେଇ ସରକାର ଭୁଲି ଯାଇଛନ୍ତି ନିଜର ଦାୟିତ୍ୱ। ଚଲା ରାସ୍ତାରେ ରୋଗୀଙ୍କୁ ସାଇକେଲରେ ବୋହି ନେଇ ଡାକ୍ତରଖାନା ଯାଉଛୁ ଓ ନଦୀର ଗୋଳିଆ ପାଣିରେ ଶୋଷ ମେଣ୍ଟାଉଛୁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଗାଁରେ ଲୋକଙ୍କୁ ଆଧାର ଓ ଭୋଟର କାର୍ଡ଼ ମିଳିଥିବା ବେଳେ କାହାରିକୁ ସାମାଜିକ ସୁରକ୍ଷା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଡ଼ାନ ଯିବା ବିଡ଼ମ୍ବନା। ଏସବୁ ସମସ୍ୟା ଭିତରେ କିନ୍ତୁ ଲୋକଙ୍କ ହୃଦୟରେ ଭରି ରହିଛି ଅନ୍ୟକୁ ଅମାପ ଭଲ ପାଇବା। ଆଜ୍ଞା କେ ବ୍ୟବସ୍ଥା ବୋଇଲେ ଆମେ ତ ଏଠି କିଏ ଆସିନାହାନ୍ତି, ଆହୁରି ବ୍ୟବସ୍ଥା କ'ଣ ସୋଲାର ଗୋଟେ ଦେଇକି ଯାଇଛନ୍ତି, ଆଉ ସେ ସରକାର ବାଲା ବି ଆସିକି ଦେଖିପାରୁନାହାନ୍ତି ଏବେ କାହାର କେତେ ଖରାପ ହୋଇଛି କେତେ ଅଛି, ଆଉ କିଛି ଦେଖା ଚାହେଁ ସେ ଏଜେଣ୍ଟ ବାଲା କୁଆଡ଼େ ଅଛନ୍ତି ଆଉ କୁଆଡ଼େ ଯାଇଛନ୍ତି କିଛି ଧରା ପଡ଼ୁନି। ଆଜ୍ଞା ଆର ରେସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ଏଠି ତିଆରି ହୋଇଛି, ଆଉ ରେସନ କାର୍ଡ଼ କିଛି ଦେଇନାହାନ୍ତି କି କାହାର ଭତ୍ତା ପଇସା ହେଲେ ନେଉନାହାନ୍ତି ଦେଇନାହାନ୍ତି, ଏମିତି ପ୍ରାୟ ସରକାର କିଛି ଲାଗୁ ହେଇନି। ଆଉ ଆମେ ତ ସୌରା ଲୋକ, ବନରେ ଜଙ୍ଗଲ ରହୁଛି, ଆଉ ପାଣି ଅଭାବ, ବର୍ଷା ହେଲେ ତ ପାଣି ବଢି ପାଣି ଖାଉଛି, ନଡ଼କ ନାହିଁ କ'ଣ ନାହିଁ, ଆମେ ଜଙ୍ଗଲ ଭିତରେ ରହୁଛୁ, ବାଲୁ ବାଗ ଜୟକର ରହୁଛେ ଆମେ। ଆଧୁନିକତାର ଚାକଚକ୍ୟ ଭିତରେ ତୁଳସୀ ନଗର ସମ୍ପୂର୍ଣ୍ଣ ନିଆରା। ଘର ଆଗରେ ମା ବୃନ୍ଦାବତୀ ଏବଂ ତା ସାଙ୍ଗକୁ ପରିବେଶକୁ ସଫା ସୁତୁରା ରଖିବା ଏବଂ ତା ସାଙ୍ଗକୁ ଭଗବାନଙ୍କୁ ଡାକି ଆଧ୍ୟାତ୍ମିକ ସଚେତନ ହେବା, ଏ ଆଦିବାସୀ ପରମ୍ପରାର ଅନନ୍ୟ ଉଦାହରଣ। ତୁଳସୀନଗରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ, ଅର୍ଗସ୍ ନ୍ୟୁଜ୍।